Good morning. ଆଜି ତାରିଣୀ ମାଆଙ୍କ ବ୍ରତ। ମୁଁ ଧଳା ଶାଢ଼ୀ ପିନ୍ଧିଛି। ଆପଣ ଦେଖିକି ବୁଝିପାରୁଥିବେ ମୁଁ କୌଣସି ଓଷା ଅଛି ବୋଲି ମୁଁ ଧଳା ଶାଢ଼ୀ ପିନ୍ଧିଛି। ଆଜି ମୋର ବ୍ରତ ବି ଫାଇନାଲି ସରିଗଲାଣି। ଇଏ ଯାଇଥିଲେ ମନ୍ଦିରରୁ ପୂଜା କରିକି ଆଣିଦେଲେ। ମୁଁ ବ୍ରତ ପିନ୍ଧିଛି ଆଉ ବ୍ରତ ପୂଜା ତ ସରିଗଲା। ଘରେ ପୂଜା ବି କମ୍ପ୍ଲିଟଲି କରିଦେଲି। 13ଟା ଗଣ୍ଠି ପକାଇକି ବ୍ରତ ପିନ୍ଧି ବି ଦେଇଛି। ଆଜି ଆପଣଙ୍କୁ ଦେଖିବି ମୋ ଦିନର କ'ଣ କାମ, ଛୋଟ ମୋଟ କାମ। ଏବେ ଯାଏଁ ରୋଷେଇ ହେଇନି। ମୁଁ ରୋଷେଇ ପାଇଁ ପରିବା କାଟିକି ଭଜା ବସେଇଛି। ଆଜି ଭଜା, ଏପଟେ ଡାଲମା ବସେଇଛି। ଡାଲମା ହେଉଛି, ଖେଚୁଡ଼ି ବନେଇଛି। ଭଜା, ଡାଲମା, ଖେଚୁଡ଼ି, ଖଟା, ଏତିକି ଆଇଟମ୍ କରିବ। ସେ ଖଟାର ଅବଶ୍ୟ ମୁଁ ଭିଡ଼ିଓ ଦେଖେଇନି ଆପଣଙ୍କୁ, କିନ୍ତୁ ଖଟା ବି ମୁଁ ବନେଇଥିଲି। ପାଗ ଆଜି ବର୍ଷା ତ ପ୍ରବଳ ହେଉଛି ଏପଟେ। 2-3 ଦିନ ହେଇଗଲାଣି କଣ୍ଟିନ୍ୟୁ। ଦେଖନ୍ତୁ କେମିତି ଘର ଫ୍ରଣ୍ଟରେ କେମିତି କାଦୁଅ ଫାଦୁଅ ହେଇଛି, ତଳେ ବି କେମିତି ପାଣି ଜମିକି କେମିତି ଅବସ୍ଥା ହେଇଛି। ଅବଶ୍ୟ ସେଇଥିପାଇଁ ମୋତେ ବର୍ଷା ଦିନ ପସନ୍ଦ ନୁହେଁ, କାହିଁକିନା ବହୁତ ଅପରିଷ୍କାର ଲାଗେ। କେଉଁ ପାଣି ନାହିଁ, କେଉଁ ପାଣି ଗୋଡ଼ ହାତରେ ବାଜେ, ଭଲ ଲାଗେନି। ଯେହେତୁ ଏ 12ଟା ହେଇଗଲା, ମୋ ଝିଅ ଆଜି ଟିକେ ଲେଟ୍ରେ ଉଠିଲା। ଅବଶ୍ୟ ସେ 11ଟାରେ ଶୋଇଲେ ବି ସେ ଉଠିଯାଏ 11:30 ପାଖାପାଖି, କିନ୍ତୁ ଆଜି ସେ ଲେଟ୍ରେ ଉଠିଲା। ଉଠିକି ଅଳସ ଭାଙ୍ଗୁଛି। ଫାଇନାଲି ସେତିକି ବେଳେ ଗୋଟେ କୁରିୟର୍ ଆସିଗଲା। ମୋ ଝିଅ ବହୁତ ଘର ସାରା ଜିନିଷପତ୍ର ଫିଙ୍ଗେ, ତେଣୁ ଏଇ ଜିନିଷକୁ ମୁଁ ମଗେଇଲି ମୋ ଝିଅର ସେ ଜିନିଷକୁ ଦୂରେଇକି ରଖିବା ପାଇଁ, ମାନେ ଘରର ସେଫ୍ଟି ପାଇଁ, ଯାହାଦ୍ୱାରା ଜିନିଷ ଏଣେ ତେଣେ କୁଆଡ଼େ ପଡ଼ିଲେ, ହଜିଲେ ସହଜରେ ମୋତେ ମିଳିଯିବ। ସେ ତାରି ପାଇଁ ମୁଁ ଏଇଟା କିଣିକି ଆଣିଲି। ଏ ବ୍ୟାଗ୍ ମୋତେ କେବେଠୁ ପସନ୍ଦ ଥିଲା। ବହୁତ ଭଲ, ମାନେ ଜିନିଷ ସବୁ ଅର୍ଗାନାଇଜ୍ ହେଇକି ରହିପାରିବ। ମୋଷ୍ଟଲି ମୋ ମେକଅପ୍ ଜିନିଷ ସେ ସବୁଆଡ଼େ ଏଣେ ତେଣେ କରି ଫୋପାଡ଼ୁଛି। ମୋତେ କିଛି ମିଳୁନି। ଯେତେବେଳେ କୁଆଡ଼େ ବାହାରକୁ ଗଲେ ମୋତେ ମୋ ମେକଅପ୍ ଜିନିଷ ଜମା ମିଳିବନି। ସେ ଦେଖିକି ଆକୁ ଖୁସି ହେଇଯାଇଛି। ସେ ଜାଣିପାରୁନି ଏ କ'ଣ, ବ୍ୟାଗ୍ ଭଳିଆ ଜାଣୁଛି, କିନ୍ତୁ ସେ କ'ଣ ଏଇଟା ଜାଣିନି। ସବୁ ମୋ ଜିନିଷ କୁଆଡ଼େ ହଜେଇ ସାରିଲାଣି, ମୋତେ କିଛି ମିଳୁନି। ତା କ୍ଲିପ୍, ତା ରବର, ମୋ ଲିପଷ୍ଟିକ୍। ହେଇ ଦେଖନ୍ତୁ, କାନ୍ଧରେ ପକେଇକି ଠିଆ ହେଇଛି, ଭ୍ୟାନିଟି ବ୍ୟାଗ୍ ଭାବୁଛି। ତାର ସବୁ ଯାହା କୁରିୟର୍ ଆସିବ ମାତ୍ରକେ ରେଡ଼ି। ଆଉ ମୋର ଏତିକି, ମୋ ଭିଡ଼ିଓ ସରିଲା। ପ୍ଲିଜ୍ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।